ଅଧିକ ସୁନ୍ଦର ଭାବି କାହାକୁ ପସନ୍ଦ କରନି। କେବଳ ତାକୁ ପସନ୍ଦ କର ଯିଏ ତୁମ ଦୁନିଆକୁ ଅଧିକ ସୁନ୍ଦର କରିପାରିବ। ଯେଉଁଠି ନିଜର ଜାଗା ନାହିଁ ସେଠି ଅଭିଯୋଗ କାହିଁକି? ଯେଉଁଠି ଭରସା ନାହିଁ ସେଠି ସମ୍ପର୍କ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଠି ଦୁଃଖ କାହିଁକି? ସନ୍ଦେହ ଓ ଅବିଶ୍ୱାସ ମଣିଷର ସବୁ ସମ୍ପର୍କକୁ ଦୂରକୁ ନେଇଯାଇଥାଏ। କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଜମାରୁ ବି ଠିକ୍ କଥା ନୁହେଁ। ସମୟ ଯେତେବେଳେ ଭଲ ଥାଏ ଶତ୍ରୁ ବି ବନ୍ଧୁ ଭଳି ଆଚରଣ କରିଥାଏ, ଆଉ ସମୟ ଯେତେବେଳେ ଖରାପ ଥାଏ ବନ୍ଧୁ ବି ଶତ୍ରୁ ପାଲଟି ଯାଇଥାଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ପ୍ରକୃତ ଭଲ ପାଇବା ହୃଦୟରୁ ହୋଇଥାଏ। ଆପଣଙ୍କ ଦୁଃଖ କାହା ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେଉ। ବନ୍ଧୁ ସର୍ବଦା ବନ୍ଧୁ ହୋଇଥାଏ। ଏହି ବନ୍ଧୁ ପାଖରେ ଲାଭ ଓ କ୍ଷତି ଖୋଜିଲେ ନିର୍ମଳ ସମ୍ପର୍କଟି ଧୀରେ ଧୀରେ ଦୁର୍ବଳ ହୋଇଯାଇଥାଏ।